ଜୟ ଜଗନ୍ନାଥ। ମୁଁ ରାଜେଶ, ଅନଲାଇନ୍ ଷ୍ଟଡ଼ି ରାଜେଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତୁମେମାନେ ଜାଣିସାରିବଣି କି ଆଜିର ଆଲୋଚନାର ବିଷୟ କ'ଣ। ତ ଏବେ ସିଟେଟ୍ର ଆପ୍ଲାଏ ଚାଲିଛି। ତ ମୁଁ ଆଜି କହିବି, ଯେଉଁମାନେ ଆମର history, geography, polity, economics honours ନେଇକି +3 ପଢ଼ିଛ, କେଉଁମାନେ ସିଟେଟ୍ ଆପ୍ଲାଏ କରିବ ବା କେଉଁମାନେ ସିଟେଟ୍ ଆପ୍ଲାଏ କରିବ ନାହିଁ। ତ ଦେଖ ପିଲାମାନେ, ତ କ'ଣ ହେଉଛି ନା, ଆମେ ସିଟେଟ୍ କାହିଁକି ଆପ୍ଲାଏ କରିବା? ଭବିଷ୍ୟତରେ ଆମେ ଟିଚର୍ ହେବା ପାଇଁ। ତ ଆମେ ଟିଚର୍ କେଉଁଠି ହେବା ନା, ଯେଉଁ ଆମର କେନ୍ଦ୍ରୀୟ ବିଦ୍ୟାଳୟ ରହିଲା, KVS, NVS, EMRS, D SSSB, ଏଇସବୁ ସ୍କୁଲମାନଙ୍କରେ ଟିଚର୍ ହେବା ପାଇଁ ଆମର କ'ଣ ଇଲିଜିବିଲିଟି କ'ଣ ଦରକାର ନା, ସିଟେଟ୍ର ଆବଶ୍ୟକତା ରହିଛି। ତ ଏଇଠି କ'ଣ ହେଉଛି ନା, ଆମର ଯେତେବେଳେ ଆମର କ'ଣ କେଭିଏସ୍ ବା ଏନ୍ଭିଏସ୍ କିମ୍ବା ଇଏମ୍ଆର୍ଏସ୍ର ଯେତେବେଳେ ନୋଟିଫିକେସନ୍ ଆସେ, ସେତେବେଳେ ସେ କ'ଣ ମାଗିଥାଏ ନା, ତା ସେ କହିଥିବ ସିଟେଟ୍ ପାସ୍ ଦରକାର। ଆଉ କ'ଣ କହିଥିବ? ତାର କ'ଣ ଥାଏ ନା, ତା ସବଜେକ୍ଟ କ୍ରାଇଟେରିଆ ଥାଏ। ଏଇଠି ଦେଖ, ମୁଁ ଆଜି କହିବି, ଯେଉଁମାନେ ହିଷ୍ଟ୍ରି କିମ୍ବା ଜିଓଗ୍ରାଫି, ଇକୋନୋମିକ୍ସ, ପଲିଟି ବା ଯେଉଁମାନେ ସୋସିଆଲ୍ ଷ୍ଟଡ଼ିଜରେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ତ ତାଙ୍କର କ'ଣ ସବଜେକ୍ଟ କମ୍ବିନେସନ୍ କ'ଣ କ'ଣ ରହିଥାଏ। ତ ତାଙ୍କର କ'ଣ ନା, ଏଇଠି ସେ ପ୍ରଥମେ କ'ଣ କହିଲା? ଏଇଠି ଦେଖ, ମୁଁ କହୁଛି। ଏଇଠି ସେ ପ୍ରଥମେ କହିଲା, ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ସ ବା ପଲିଟିକାଲ୍ ସାଇନ୍ସରୁ ଯେଉଁଟା ହେଲା ଆମର ଗ୍ରାଜୁଏସନ୍ ଲେବୁଲ୍ରେ ଦୁଇଟା ଥିବା ଦରକାର। ତାପରେ ସେ ପୁଣି କ'ଣ ନା, ପରେ ମେନସନ୍ କଲା, which one must of either history କିମ୍ବା ଜିଓଗ୍ରାଫି। ଏଇ ଦୁଇଟାରୁ, ଆମର ଯେଉଁ ହିଷ୍ଟ୍ରି ଆଉ ଜିଓଗ୍ରାଫି ରହିଲା, ଏଇ ଦୁଇଟା ସବଜେକ୍ଟରୁ, ଏଇ ଦୁଇଟାରୁ ଯେଉଁଟା ହେଲେ ଗୋଟେ ତୁମେ 3 ବର୍ଷ ପଢ଼ିଥିବ ଗ୍ରାଜୁଏସନ୍। ତ ୟା ଅର୍ଥ କ'ଣ? ତ ୟା ଅର୍ଥ ହେଉଛି ନା, ହିଷ୍ଟ୍ରି କିମ୍ବା ଜିଓଗ୍ରାଫି ଅନର୍ସ ପିଲା ହିଁ ଆପ୍ଲାଏ କରିପାରିବେ। କାହିଁକି ନା, ଯଦି ଜଣେ ପଲିଟିକାଲ୍ ସାଇନ୍ସ ପିଲା ଯଦି ପଲିଟିକାଲ୍ ସାଇନ୍ସ ଅନର୍ସ କରିଥିବ, ସେ ତ 3 ବର୍ଷ ହିଷ୍ଟ୍ରି କିମ୍ବା ଜିଓଗ୍ରାଫି ପଢ଼ିପାରିବନି। ସେ 3 ବର୍ଷ କ'ଣ ପଢ଼ିବ ନା, ହିଷ୍ଟ୍ରି ପଢ଼ିବ, ଏଇ ସରି, ସେ ପଲିଟିକାଲ୍ ସାଇନ୍ସ ପଢ଼ିବ। ଆଉ ଯଦି ଇକୋନୋମିକ୍ସ ଅନର୍ସ ପିଲା, ସେ ବି ତ ହିଷ୍ଟ୍ରି କିମ୍ବା ଜିଓଗ୍ରାଫି 3 ବର୍ଷ ପଢ଼ିପାରିବନି ନା। ତ ସେଇଥିପାଇଁ ତ ସେ କ'ଣ ନା, ସେ ଇନଡାଇରେକ୍ଟଲି ବା ଡାଇରେକ୍ଟଲି ସେ କହୁଛି, ହିଷ୍ଟ୍ରି କିମ୍ବା ଜିଓଗ୍ରାଫି ପିଲା ହିଁ କ'ଣ, ହିଷ୍ଟ୍ରି କିମ୍ବା ଜିଓଗ୍ରାଫି ଅନର୍ସ ପିଲା ହିଁ ଏଇ କେଭିଏସ୍ ବା ଏନ୍ଭିଏସ୍ କିମ୍ବା ଇଏମ୍ଆର୍ଏସ୍ରେ ଆପ୍ଲାଏ କରିପାରିବେ। ଯେଉଁମାନେ ହିଷ୍ଟ୍ରି କିମ୍ବା ଜିଓଗ୍ରାଫି ଅନର୍ସ ନେଇକି ପଢ଼ିଛ, ସେଇମାନେ ହିଁ ସୋସିଆଲ୍ ଷ୍ଟଡ଼ିଜ୍ ଟିଚର୍ ହେଇପାରିବ। ତ ଏଇଠି ଆମେ କ'ଣ ବୁଝୁଛେ ନା, ଯେତେବେଳେ ଆମର ସିଟେଟ୍ ଏବେ ଆପ୍ଲାଏ ଚାଲିଛି, ତ ଏବେ ବହୁତ ପିଲା ଯେଉଁ ଟାଇମ୍ରେ କ'ଣ ନା କ'ଣ, ମାନେ ଯେଉଁ ଟାଇମ୍ରେ ସେମାନେ ସିଟେଟ୍ ଆପ୍ଲାଏ କରିବେ, ତ ସେଇ ଟାଇମ୍ରେ ସେମାନେ ଜାଣିନଥାନ୍ତି ଯେ କ'ଣ ମାନେ ତାପରେ ମାନେ ଏଇସବୁ ଯେଉଁ କେଭିଏସ୍ ହେଲା, ଇଏମ୍ଆର୍ଏସ୍ କି ଏନ୍ଭିଏସ୍, ତା ସବଜେକ୍ଟ କ୍ରାଇଟେରିଆ ରହୁଛି ବୋଲି ସେମାନେ ଜାଣିନଥାନ୍ତି। ତ ବେସିକାଲି କ'ଣ ହୁଏ ନା, ସେମାନେ ଯେଉଁ ବି ଏଡ଼୍ କରିବା ଟାଇମ୍ରେ ତାଙ୍କ ସାଙ୍ଗସାଥିମାନେ ଯେତେବେଳେ ଆପ୍ଲାଏ କରିବେ ସମସ୍ତେ, ତ ସେଇ ମାନେ ତାଙ୍କୁ ଦେଖି ମାନେ ସେ ପିଲାମାନେ ଆପ୍ଲାଏ କରିବେ। କିନ୍ତୁ ପରେ ଯେତେବେଳେ ଜାଣିବେ ଯେ ମାନେ ତାଙ୍କର ଇକୋନୋମିକ୍ସ ଅନର୍ସ ଅଛି ବା ପଲିଟିକାଲ୍ ସାଇନ୍ସ ଅନର୍ସ ଅଛି, ମାନେ ଅନର୍ସ ଅଛି, ତ କ'ଣ ମାନେ ସେମାନେ ଯେତେବେଳେ ଜାଣିବେ ପରେ ଆମେ ଏଲିଜିବଲ୍ ନାହିଁ, ତ ତାଙ୍କୁ ଦୁଃଖ ପ୍ରକାଶ ହେବ। ତ ସେଇଥିପାଇଁ ଏଇ ଭିଡ଼ିଓଟି ମୁଁ ବନେଇଲି। ତ ଦୟାକରି ଯେଉଁମାନେ ହିଷ୍ଟ୍ରି କିମ୍ବା ଜିଓଗ୍ରାଫି ଅନର୍ସ ଛାଡ଼ିକି ଆଉ ଇକୋନୋମିକ୍ସ କିମ୍ବା ପଲିଟିକାଲ୍ ସାଇନ୍ସ ଯେଉଁ ଅନର୍ସ ପିଲା ଅଛ, ଦୟାକରି ସିଟେଟ୍ କେହି ବି ଆପ୍ଲାଏ କରିପାରି ମାନେ ଆପ୍ଲାଏ କରିବନି। କାହିଁକି ନା, ତୁମେ ଯଦି ଆପ୍ଲାଏ କରିବ ହେଲେ ତୁମର ଲାଭ କିଛି ହେବନି। ତୁମେ ତ ଆମର କ'ଣ, ତୁମେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତୁମେ ଯଦି କ'ଣ ଆମ ଆର୍ଏସ୍ଟି ଦେବ, ଆର୍ଏସ୍ଟି ତ ଆମର କ'ଣ ମାଗୁଛି? ଓଏସ୍ଟି ମାଗୁଛି। ଯଦି ତୁମେ ଓଏଭିଏସ୍ ଦେବ, ଓଏଭିଏସ୍ରେ ବି ତ ଆମର ଓଏସ୍ଟିରେ କାମ ଚାଲିଛି। ତ ସିଟେଟ୍ ଆମର କ'ଣ ଦରକାର? ତ ସେଇଥିପାଇଁ ଇକୋନୋମିକ୍ସ କିମ୍ବା ପଲିଟିକାଲ୍ ସାଇନ୍ସ ଅନର୍ସ ପିଲା ସିଟେଟ୍ ନ ଦେବାକୁ ମୁଁ ମନା କରିବି। କାହିଁକି ନା, ଏଇଠି ତ ତାର ସବଜେକ୍ଟ କମ୍ବିନେସନ୍ ତାଙ୍କ ବସିବନି ନା। ହିଷ୍ଟ୍ରି କିମ୍ବା ଜିଓଗ୍ରାଫି ସେ 3 ବର୍ଷ ସେମାନେ ପଢ଼ି ପାରିବେନି। ତ ସିଟେଟ୍ ଦେଇକି ବେକାର କାହିଁକି ଅଯଥାରେ ପଇସା ଖର୍ଚ୍ଚ କରିବେ? ତ ଆଜିର ଭିଡ଼ିଓଟି ଏତିକି। ଧନ୍ୟବାଦ।